କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଚାରିଗାଁ ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଅନିୟମିତତା। ସ୍କୁଲ କମିଟି ମେମ୍ବର ଏହାର ପ୍ରତିବାଦ କରିବାରୁ ସ୍କୁଲ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଆଉ ଅଭିଯୋଗ ପାଇଁ ପ୍ରଶାସନିକ ଅଧିକାରୀ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି। ଦେଖିବା ରିପୋର୍ଟରୁ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଚାରିଗାଁ ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କମିଟି ଚାଲିଥିବା ବେଳେ କମିଟି ମେମ୍ବର ଅନ୍ତର୍ଯ୍ୟାମୀ ମହାନ୍ତି ସ୍କୁଲରେ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ନ ହେବା ଓ ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରେସ୍ ସ୍କୁଲରେ ଥିବା ଗଚ୍ଛିତ ଟଙ୍କାର ହିସାବ ମାଗିବାରୁ ପ୍ରଧାନ ଶିକ୍ଷକଙ୍କ ଇଙ୍ଗିତରେ ସଙ୍ଗୀତ ଶିକ୍ଷକ ଏଥିରେ ଉତ୍ତ୍ୟକ୍ତ ହୋଇ ଅନ୍ତର୍ଯ୍ୟାମୀଙ୍କୁ ମାଡ଼ ମାରିଥିଲେ। ସେ ତଳେ ପଡ଼ି ଚିତ୍କାର କରିବାରୁ ତାଙ୍କ ଝିଅ ତୃପ୍ତିମୟୀ ମହାନ୍ତି ଦୌଡ଼ି ଦୌଡ଼ି ଯାଇ ଘରେ ଖବର ଦେଇଥିଲେ। ଖବର ପାଇ ଅନ୍ତର୍ଯ୍ୟାମୀଙ୍କ ପତ୍ନୀ ଓ ବୋଉ ଏହାର ପ୍ରତିବାଦ କରିବାରୁ ଅନ୍ତର୍ଯ୍ୟାମୀଙ୍କ ପତ୍ନୀ ସୁଚିସ୍ମିତାକୁ ସଙ୍ଗୀତ ଶିକ୍ଷକ ମାଡ଼ ମାରିଥିଲେ, ଆଉ ଏଥିରେ ସୁଚିସ୍ମିତା ଆହତ ହୋଇଛନ୍ତି। ଏହାକୁ ନେଇ ଅନ୍ତର୍ଯ୍ୟାମୀ ନିକିରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇ ପୋଲିସ ପାତର ଅନ୍ତର କରୁଛି ବୋଲି ଅନ୍ତର୍ଯ୍ୟାମୀ ଅଭିଯୋଗ କରିଛନ୍ତି। ଆମ ଚାରିଗାଁ ଜଗନ୍ନାଥ ୟୁପି ସ୍କୁଲର ଜଣେ ଛାତ୍ର ଅଭିଭାବକ ଭାବରେ ମୁଁ ସେ କମିଟିର ମେମ୍ବର ଅଛି, ଏବେ ମଧ୍ୟ ଅଛି। ସେ ସ୍କୁଲର ଯିଏ ଚାର୍ଜରେ ଅଛନ୍ତି ହେଡ଼ମାଷ୍ଟର ପ୍ରଫୁଲ୍ଲ ରାଉତ, ସେ ବାରମ୍ବାର ସ୍କୁଲରେ ସବୁ ଦୁର୍ନୀତି କରିଚାଲିଛନ୍ତି। ମଧ୍ୟାହ୍ନ ଭୋଜନ ସେ ଯେଉଁ ପିଲାମାନଙ୍କ ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ଦିଆହେଉଛି, ତାପରେ ସେ ସବୁ ଦୁର୍ନୀତି କରିଚାଲିଥିଲେ, ମଧ୍ୟାହ୍ନ ଭୋଜନକୁ ଠିକ୍ ଭାବରେ କରିନଥିଲେ। ତାଙ୍କ ସହିତ ଜଣେ ମୃତ୍ୟୁଞ୍ଜୟ ପଣ୍ଡା ବୋଲିକି ଜଣେ ସଙ୍ଗୀତ ଟିଚର ଆସିକି ଯୋଗ ଦେଇଛନ୍ତି। ସେ ଦୁଇ ଜଣ ଯାକ ମିଶିକି ସେ ଯାହା କରୁଥିଲେ କମିଟି ବାଲାଙ୍କୁ କିଛି କହୁନଥିଲେ। ମୁଁ ସେ ବାବଦରେ ବାରମ୍ବାର ପ୍ରତିବାଦ କରେ, ସିଏ ମୋ କଥାଟାକୁ ସବୁବେଳେ କ'ଣ କରନ୍ତି ନା ଆଭଏଡ଼ କରନ୍ତି, ଏବଂ ମୋ ଉପରେ ରାଗ ରଖି ବିଭିନ୍ନ ପ୍ରକାର କଥା ଲୋକମାନଙ୍କୁ ମୋ ବିରୁଦ୍ଧରେ କହନ୍ତି। ସେଦିନ ମିଟିଂ ଥିଲା, ମିଟିଂରେ ମୁଁ ଯାଇକି ସେଇ ବାବଦରେ ଆଲୋଚନା କଲାବେଳେ ସିଏ ଯୋଜନାବଦ୍ଧମୂଳକ ଭାବରେ ଥିଲେ, ମୋତେ ସେ ଯେଉଁ ପଣ୍ଡା ସାର୍ ଯିଏ ସଙ୍ଗୀତ ଟିଚର ଅଛନ୍ତି ତାଙ୍କୁ ଲଗେଇକି ମୋତେ ସେଇ ମିଟିଂ ହଲ୍ ଭିତରେ ମୋତେ ଆଗେ ପ୍ରଥମ ଚେୟାରରେ ଗୋଟେ ପାହାଡ଼ ପକେଇକି ତାପରେ ମୋତେ ଘୋଷାରିକି ମୋତେ ମାରିଲେ। ମୁଁ ଜଣେ ଶାରୀରିକ ଅକ୍ଷମ ଯୋଗୁଁ ତାଙ୍କ ସହିତ ମୁଁ କିଛି ପ୍ରତିବାଦ କରିପାରିଲିନି। ତ ଏ ଖବର ପାଇ ମୋ ଆମ ଘରେ ମୋ ବୋଉ ଏବଂ ମୋ ସ୍ତ୍ରୀ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସିଏ ମୋ ସ୍ତ୍ରୀର ହାତଟାକୁ ମୋଡ଼ିକି ସେ ପଣ୍ଡା ସାର୍ ଯିଏ ହାତଟାକୁ ମୋଡ଼ିକି ତାକୁ ଜଖମ କରିଦେଇଛନ୍ତି। ଆଉ ସେତେବେଳେ ହେଡ଼ମାଷ୍ଟର କହୁଛନ୍ତି ଯଦି ମାରୁଛ ଭଲ ଭାବରେ ମାରିକି ତାକୁ ଫୋପାଡ଼ି ଦିଅ, ତା ସ୍ୱାମୀ ତ ମାଡ଼ ଖାଇଗଲା, ତା ସ୍ତ୍ରୀକି ମାରିକି ଫୋପାଡ଼ି ଦିଅ। ଏ ଆପରେ ମୁଁ ଏଇ ଅଭିଯୋଗ ନେଇ ମୁଁ ମେଡ଼ିକାଲରେ ପହଞ୍ଚିଥିଲି, ଏବଂ ତାପରେ ଯାଇକି ଆମ ନିକିରେ ଥାନାରେ ଯାଇକି ଆଇଆଇସିଙ୍କୁ ଭେଟିଥିଲି, ତାଙ୍କୁ ଏଫଆଇଆର ଦେଇଛି। ସିଏ ତିନି ଦିନ ହେଇଗଲାଣି ଏଫଆଇଆର, ଏପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିନି, ମୋତେ ଏପର୍ଯ୍ୟନ୍ତ କିଛି ତା ବାବଦରେ କିଛି ମୋତେ କହିନାହାନ୍ତି। ଦାବି ରଖିବି ଏଇଆ କି ମୁଁ ଏ ସ୍କୁଲର ଯେଉଁ ଦୁର୍ନୀତି ବାବଦରେ ଯେଉଁ ସ୍ୱର ଉଠାଇଥିଲି, ମୋତେ ଯେଉଁ ମାରିଛନ୍ତି, ସେ ବାବଦରେ ଠିକ୍ ପଦକ୍ଷେପ ନିଆଯାଉ। ମୁଁ ସେଥିପାଇଁ ଆମର ସରପଞ୍ଚ ମହୋଦୟଙ୍କୁ ମୁଁ ଏହି ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଏବଂ ପ୍ରଶାସନକୁ ମଧ୍ୟ କହୁଛି, ମୁଁ ଜଣେ ଶାରୀରିକ ଅକ୍ଷମ ଭାବରେ ମୋତେ ଏଥିରେ ପୂର୍ଣ୍ଣ ସହଯୋଗ କରାଯାଉ ଏବଂ ମୋର ସୁରକ୍ଷା ମୋତେ ଦିଆଯାଉ। ମୁଁ କ୍ଲାସ୍ରେ ବସିଥିବା ବେଳେ ଘୋଘା ଶୁଭିଲା, ମୁଁ ଯାଇ ଦେଖିଲା ବେଳକୁ ମୋ ବାପାଙ୍କୁ ପଣ୍ଡା ସାର୍ ଆଉ ପ୍ରଫୁଲ୍ଲ ସାର୍ ଘୋଷାରିକି ମାରୁଛନ୍ତି। ମୁଁ ଘରକୁ ଆସିକି ମୋ ବୋଉକୁ ଆଉ ମୋ ମାଆଙ୍କୁ ଡାକିଲା ବେଳକୁ ମୋ ବୋଉ ମାଆ ଗଲେ, ଯାଇକି ଯେମିତି ଦେଖିଦିଅନ୍ତି, ମୋ ବୋଉ ଯାଇକି କହିବାରୁ ମୋ ବୋଉକୁ ମାରୁଛନ୍ତି ଆଉ ତା ଚୁଟି ଘୋଷାରି ଦେଇଛନ୍ତି। ଝିଅ ଆସିକି ଡାକିଲା ଯେ ମୋ ବାପାକୁ ମାରୁଛନ୍ତି ବୋଲିକି, ମୁଁ ଏଠି ଦୌଡ଼ିକି ଯିବାରେ ତାଙ୍କ ବାପାଙ୍କୁ ଗୋଡ଼େଇକି ମାରୁଥିଲେ ପ୍ରଫୁଲ୍ଲ ସାର୍। ମୁଁ ଯେମିତି ଯାଇକି ପ୍ରତିବାଦ କରିବାରେ ପ୍ରଫୁଲ୍ଲ ସାର୍, ପଣ୍ଡା ସାର୍, ଚେୟାରମ୍ୟାନ୍ ମୋତେ ଚୁଟି ଘୋଷାରି ମୋ ହାତକୁ ମୋଡ଼ିକି ଭାଙ୍ଗିଦେଲେ। ମିଟିଂ ଥିଲା, ପୁଅ ଘରେ ଥିଲା, ତାକୁ ଫୋନ୍ କରିକି ଡକେଇଲେ ଚେୟାରମ୍ୟାନ୍, ଫୋନ୍ କରି ଥରେ ଡାକିଲେ, ଆଉ ଥରେ ଦ୍ୱିତୀୟ ଥର ଫୋନ୍ କଲା। ସେଠୁ କହିଲା ମୁଁ ଖାଇସାରିକି ଯାଉଛି, ସେଠୁ ଖାଇସାରିକି ସ୍କୁଲକୁ ଗଲା। ଗଲା ପରେ ତାଙ୍କର ମିଟିଂ ଭିତରେ ସବୁ ମେମ୍ବରମାନେ ଆଉ ସେକ୍ରେଟାରୀ କ'ଣ ସମସ୍ତେ ଥିଲେ, ତା ଚେୟାରମ୍ୟାନ୍ ସମସ୍ତେ ଥିଲେ, ପଣ୍ଡା ସାର୍ ଥିଲେ। ତାଙ୍କର କ'ଣ କଥା ଆଲୋଚନା ତା ଭିତରେ କିନା ହେଇଛି, ହେଲା ଭିତରେ କିନା ତାକୁ ବାଡ଼େଇଛନ୍ତି, ଚେୟାର ପାହାର ପିଟିଛନ୍ତି, ଦୁଇ ପାହାର ପିଟିକି କ'ଣ ପଛୁଆ ପେଲେଇଛନ୍ତି, ତଳେ ପଡ଼ିଛି ଚେୟାର ସହ ଘୋଷାରି ହେଇକିନି। ତେବେ ଅନ୍ତର୍ଯ୍ୟାମୀ ସ୍କୁଲ କମିଟିର ଜଣେ ଦିବ୍ୟାଙ୍ଗ ମେମ୍ବର ହୋଇଥିବା ବେଳେ ଜଣେ ଦିବ୍ୟାଙ୍ଗକୁ ଏପରି ମାଡ଼ ମାରିବାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ ଅସ୍ୱୀକାର କରୁଥିବା ବେଳେ କିନ୍ତୁ କମିଟି ମେମ୍ବର ଏହାକୁ ସ୍ୱୀକାର କରିଛି। ତା ସହ ଅନ୍ତର୍ଯ୍ୟାମୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ମଧ୍ୟ ଦାବି କରିଛନ୍ତି। ସେପଟେ ସରକାରଙ୍କ ଦିବ୍ୟାଙ୍ଗମାନଙ୍କ ପାଇଁ କାହିଁରେ କେତେ ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଏହା ଜାଣି ମଧ୍ୟ ଜଣେ ଶିକ୍ଷକ ଜଣେ ଦିବ୍ୟାଙ୍ଗକୁ ଏଭଳି ମାଡ଼ ମାରିବା ଘଟଣାକୁ ନେଇ ପୋଲିସ ପାତର ଅନ୍ତର ନୀତିକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
7 ତାରିଖରେ ଆମର ମିଟିଂ ହେଇଥିଲା, ସ୍କୁଲ ମିଟିଂ। ସେଦିନ ମିଟିଂରେ ସବୁ ପୂର୍ବ କଥା ଆଲୋଚନା ହେଉଥିଲା। ପୂର୍ବ କଥା ଆଲୋଚନା ହଉ ହଉ ସେଠୁ ସେ ସାର୍ ପଛରେ ବସିଥିଲେ, ପଣ୍ଡା ସାର୍, ସେ ଉଠିକି ଆସିଲେ। ବସିକି ଆସିବା ଭିତରେ ଏ ସାର୍ କହୁଥିଲେ ଯେ ଅନ୍ତର୍ଯ୍ୟାମୀ ସାର୍, ସେ ସେଇ କଥା ଆରମ୍ଭ କରିବାରୁ ସେ ତାଙ୍କ ଭିତରେ ଟିକେ ଲାଗିଗଲା ଯୁକ୍ତିତର୍କ। ଯୁକ୍ତିତର୍କ ଲାଗୁ ଲାଗୁ ସେ ସେଠୁ ତାଙ୍କୁ କଲର୍ ଧରିକି ପେଲିଦେଲେ। ପେଲିଦେବା ପରେ ଫେର ତାଙ୍କ ଭିତରେ ସାର୍ ଉଠିପାରିଲେନି, ଛୋଟା ଲୋକ। ତାପରେ ସେମାନେ ସେ ଯେତେବେଳେ ଉଠିଛନ୍ତି, ଇଏ ସେଠୁ ନେଇ ଚେୟାରଟା ଥିଲା ସେ ସାମ୍ନାରେ, ଚେୟାରଟା ନେଇକି ତାଙ୍କୁ ମାରିବା ସମୟରେ ଯୁକ୍ତିତର୍କ ମାଡ଼ଗୋଳ ପାଟିଗୋଳ ହେଲା। ହେଲା ଭିତରେ ସବୁ ବାହାରକୁ ଦୌଡ଼ା ଦୌଡ଼ି ହେଇ ପଳେଇ ଆସିଲେ, ପବ୍ଲିକ ଲୋକ ବି ଯାଇ ବହୁତ ପହଞ୍ଚିଲେ। ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ପରିଚାଳନା କମିଟି ଚାଲିଥିବା ସମୟରେ ସେମାନେ ଉତ୍କ୍ଷିପ୍ତ ହୋଇକରି ହାତ ହଲେଇ କିମ୍ବା ଉତ୍କୃତ ହେବାରୁ ଚେୟାରରୁ ଗଳି ପଡ଼ିଲେ, ଏବଂ ସେ ମିଛରେ ଯାଇକି ତାଙ୍କ ଘରେ କହିଲେ ଯେ ମୋତେ ମାରିଲେ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।